ପ୍ରତିବର୍ଷ ଏଇଠି ରାଜ୍ୟର ଛଳନା କରାଯାଇଥିଲା। ଗତ ନିର୍ବାଚନ ପୂର୍ବରୁ କୁହାଯାଇଥିଲା ଯେ ଆମେ ଅମକ ଯୋଜନାରେ 10,000 ଟଙ୍କା ଦବୁ। ଆଜି କୃଷକ ମୋର୍ଚ୍ଚାକୁ ସେ ପ୍ରଶ୍ନ, ଓଡ଼ିଶାର 1 କୋଟି ଘର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପଡ଼ିବ, କୁଆଡ଼େ ଗଲା ରାଜ୍ୟ ସରକାରଙ୍କର 10,000 ଟଙ୍କା? ନରେନ୍ଦ୍ର ମୋଦି କିଷାନ ଯୋଜନାରେ, କିଷାନ ସମ୍ମାନ ନିଧିରେ 6,000 ଟଙ୍କା ପ୍ରତି ପରିବାର ପିଛା ଦେଲେ। ଓଡ଼ିଶା ସରକାର ସଠିକ ତାଲିକା ଦେଇପାରୁନାହାନ୍ତି, କେଉଁ ମାସରେ 30 ହେଲାବେଳେ କେଉଁ ମାସରେ 28 ହେଉଛି, କେଉଁ ମାସରେ ପୁଣି ବଢ଼ିକି 34 ହେଉଛି। ନରେନ୍ଦ୍ର ମୋଦିଙ୍କ ସରକାର ଖଜଣା ଖୋଲା କରିକି ରଖିଛନ୍ତି ଚାଷୀମାନଙ୍କୁ ଟଙ୍କା ଦେବା ପାଇଁ। ଏଇଠି କୁହାଗଲା ଯେ ଆମ ଉଷୁନା ଚାଉଳକୁ କ'ଣ ପାଇଁ କିଣାଯାଉନି। ବନ୍ଧୁଗଣ, ମୁଁ ଯାଇଥିଲି, ଆମର ଏମ୍ପି ମାନେ ଯାଇଥିଲେ, ସମସ୍ତେ ଆମେ ମିଶିକି ଆମ ଦେଶର ଖାଦ୍ୟ ମନ୍ତ୍ରୀଙ୍କ ପାଖରେ ଓଡ଼ିଶାର କଥା କହିଥିଲୁ, ଓଡ଼ିଶାର ଚାଷୀମାନଙ୍କ କଥା କହିଥିଲୁ ଯେ ଓଡ଼ିଶାର ଯେତିକି ଟଙ୍କା ମୋଦି କ୍ୱିଣ୍ଟାଲ ପିଛା ଧାନ ପାଇଁ ପଠାଉଛନ୍ତି, ଚାଷୀକୁ ମିଳିଲା ବେଳେ ସେ ଟଙ୍କା ମିଳୁନି। 1850 ଟଙ୍କା, 1950 ଟଙ୍କା କ୍ୱିଣ୍ଟାଲ ପିଛା ଧାନର ଦର ନରେନ୍ଦ୍ର ମୋଦି ଦେଲାବେଳେ ଓଡ଼ିଶାର ଚାଷୀଙ୍କର ଧାନ କିଣାଯାଉନି। ଓଡ଼ିଶାର ଚାଷୀର ଧାନକୁ 1200-1300 ଟଙ୍କାରେ ମିଲର କିଣୁଛି। ଇଏ କଥାକୁ କିଏ ପହଞ୍ଚାଇବ ଘରେ ଘରେ? କୃଷକ ମୋର୍ଚ୍ଚାକୁ ପହଞ୍ଚାଇବା ପାଇଁ ପଡ଼ିବ। ମୁଁ ଗତକାଲି ଓଡ଼ିଶାର ମହିଳାମାନଙ୍କର ବିଷୟରେ ଉଲ୍ଲେଖ କରିଥିଲି, ଓଡ଼ିଶାର ମହିଳାମାନଙ୍କର ଦୁଃଖ ନ କହିଲେ ଭଲ। ଯଦି ପୁନର୍ବାର ମୁଁ ଆଜି ଦୋହରାଇବି, ଓଡ଼ିଶାରେ ମହିଳାମାନଙ୍କର ବିଶେଷ କରିକି ମାତୃ ଶିଶୁ ମୃତ୍ୟୁ ଦର ଦେଶରେ ମୋଦିଙ୍କର ସଫଳ ନୀତି ବଳରେ କମିବାକୁ ଲାଗିଲା ବେଳେ ଓଡ଼ିଶାରେ ବାହାପିଆ ନୀତି କାରଣରୁ, ଧୃତରାଷ୍ଟ୍ର ଦୋଷ କାରଣରୁ, ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ଶାସନ ଚଲାଉଥିବା କାରଣରୁ ମହିଳାମାନଙ୍କର ଶିଶୁ ମାତୃ ମୃତ୍ୟୁ ହାର ଓଡ଼ିଶାରେ ବଢ଼ିବା ପାଇଁ ଲାଗିଛି, ମହିଳାମାନଙ୍କର ସଂଖ୍ୟା କମିବାର ଲାଗିଛି। ମହିଳା ପ୍ରସୂତି ଆଜି ବି କଷ୍ଟରେ ଅଛି, ଦାଣ୍ଡରେ, ବାଟରେ, ହାଟରେ, ଘାଟରେ ମହିଳାମାନଙ୍କର କଷ୍ଟ ନ କହିଲେ ଭଲ।